ଦେଖ ତ, କିଛି ସ୍ମୃତି ମନକୁ କ୍ଷତାକ୍ତ ତ କରିନି। ଏମିତି ହିଁ ଲୁହ ଆଖିର ବାଟ ଖୋଜେନି। ରାତିର ପୃଷ୍ଠାରେ ଯେତେ ଖୋଜିଲେ ବି ସେଥିରେ ସ୍ୱପ୍ନର ପାଦ ଚିହ୍ନ ମିଳେନି। ଆଇନାକୁ ମୁହଁ କରି କେତେ କଣ ପଚାରେ, ହେଲେ ପ୍ରଶ୍ନର ଉତ୍ତର ଗୋଟେ ବି ପାଏନି। ଡାଏରୀର ଖାଲି କାଗଜ ପଚାରିଲେ ମୁଁ କୁହେ, ସବୁ କବିତାକୁ କାଗଜରେ ଲେଖି ହୁଏନି। କେହି ପଚାରିଲେ କୁହେ, ହଁ ଭଲ ଅଛି। ସତ୍ୟ କଥାକୁ ତୁମେ କେବେ ସତ ଭାବନି।